ଫୁଲବାଣୀ ସ୍ଥିତ କୋଭିଡ୍ ହସ୍ପିଟାଲରେ ଗୁରୁତର ହୋଇ ଭର୍ତ୍ତି ହୋଇଥିବା ଜଣେ ପ୍ରସୂତି ମହିଳା ଗତ ରାତିରେ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ମଧ୍ୟ କୋଭିଡ୍ ହସ୍ପିଟାଲରେ ମା ଗୁରୁତର ଅବସ୍ଥାରେ ଭେଣ୍ଟିଲେଟର ଭିତରେ ରହିଥିବା ବେଳେ ନବଜାତ ଶିଶୁ କନ୍ୟାକୁ ଏସ୍ଏନ୍ସିୟୁରେ ରଖାଯାଇଛି। ସୂଚନା ଅନୁସାରେ ଗତକାଲି ପ୍ରସୂତି ମହିଳା ଜଣକ ଗୁରୁତର ଭାବେ ଫୁଲବାଣୀ ମେଡିକାଲକୁ ଆସିଥିଲେ। ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ସମସ୍ୟା ହୋଇଥିବା କଥା କହିଥିଲେ। ତେଣୁ ତାଙ୍କର କୋଭିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ଯାହାକି ନେଗେଟିଭ୍ ଆସିଥିଲା। କିନ୍ତୁ ତାଙ୍କର ସମସ୍ତ ଲକ୍ଷଣ କୋଭିଡ୍ ଆକ୍ରାନ୍ତଙ୍କ ଭଳି ରହିଥିବାରୁ ତାଙ୍କର ନମୁନା ଆର୍ଟିପିସିଆର୍ ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ତାଙ୍କର ସେଞ୍ଚୁରୀ ଲେବଲ୍ ପ୍ରାୟ 40 ରହିଥିବାରୁ ତାଙ୍କୁ ଫୁଲବାଣୀସ୍ଥିତ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ରାତିରେ ସେ ପ୍ରସବକାଳୀନ ବ୍ୟଥା ଅନୁଭବ କରିବାରୁ ତାଙ୍କୁ ଭେଣ୍ଟିଲେଟର ଏବଂ ଆଇସିୟୁର ସହାୟତାରେ ଡାକ୍ତର ସାମଲ ଏବଂ ଅନ୍ୟ ନର୍ସମାନେ ମିଳିତ ଭାବେ ସଫଳତାର ସହିତ ନର୍ମାଲ୍ ପ୍ରସବ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।